ମୁଁ ଧୋବୁଶିଳା ଓଡ଼ିଆ ସାହି ଅଙ୍ଗନବାଡ଼ିର ମୁଁ ୱାର୍ଡ଼ ମେମ୍ବର ହିସାବରେ ତାଙ୍କ ସହିତ ୱାର୍କର ହିସାବରେ ତାଙ୍କ ସହିତ ଜଏଣ୍ଟ ଆକାଉଣ୍ଟ ଅଛି। ଆଉ ମୁଁ ମାତ୍ର ଗୋଟିଏ ଦିନ ତାଙ୍କ ସହିତ ବ୍ୟାଙ୍କ ଯାଇଥିଲି ବ୍ୟାଙ୍କ ଆକାଉଣ୍ଟରୁ ଖୋଲିବା ପାଇଁ ଗୋଟେ ଗତ ଯେ 5 ବର୍ଷ ଥିଲା ତାଙ୍କୁ ଚେଞ୍ଜ କରି ମୋତେ ରଖାଗଲା ଆଉ ମୁଁ ତାଙ୍କ ସହିତ ସେ ଖାଦ୍ୟ ଆକାଉଣ୍ଟରୁ ଜଏଣ୍ଟ ଆକାଉଣ୍ଟରୁ ରହିଛି। ତାପରେ ତାର କ'ଣ କରିଛି ସେ ଦିଦି ଜୁନ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ମଞ୍ଜୁଲତା ମଲ୍ଲିକ ସେ ଅଙ୍ଗନବାଡ଼ି ୱାର୍କର ନାଁ ମଞ୍ଜୁଲତା ମଲ୍ଲିକ ଆଉ ସିଏ ତାର କ'ଣ କରିଛି ଜୁନ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ସେ ପଇସା ଉଠାଇ ଚାଲିଛନ୍ତି ଆକାଉଣ୍ଟରୁ ପଇସା ଉଠାଇଛନ୍ତି 128,500। ତାଙ୍କର ନିଜେ ରିଜୋଲ୍ୟୁସନ୍ କରିଦେଇଛନ୍ତି ଅନ୍ୟମାନଙ୍କୁ ବି ଡାକିନାହାନ୍ତି କମିଟି ବି ନାହିଁ ଆଉ ମୋ ଦସ୍ତଖତ କରିଛନ୍ତି ଆଉ ଚେକ୍ରେ ମଧ୍ୟ ସାଇନ୍ ମାରିକି ସବୁ ପଇସା ଉଠାଇଛନ୍ତି। ମୁଁ ଯେତେବେଳେ ସେପ୍ଟେମ୍ବର 22 ତାରିଖରେ ଜାଣିଲି ସେପ୍ଟେମ୍ବର 22 ତାରିଖ ଜାଣିକି ବ୍ୟାଙ୍କ ଗଲି ବ୍ୟାଙ୍କର ଷ୍ଟେଟମେଣ୍ଟ ଖୋଲିଲି ଷ୍ଟେଟମେଣ୍ଟରେ ସହ ନେଇକି ଆସିଲି ସେ ଦିଦିଙ୍କୁ ମୁଁ ଡାକିଲି କହିଲି ମୁଁ କ'ଣ ପାଇଁ ଏତେ ପଇସା ଉଠାଇଛ ତାପରେ ମୋ ପଇସା ଏ ପିଲାମାନଙ୍କର ପଇସା ନା ନା ମୁଁ ଉଠାଇ ନାହିଁ ସେ ମାନିଲାନି ନ ମାନିଲା ତ ମୁଁ ପୁଣି 2-3 ମାସ ସରପଞ୍ଚକୁ କହିଲି ସରପଞ୍ଚ ବି କହିଲା ନା ମୋ କଥା ମାନୁନାହାନ୍ତି ଅନ୍ୟ ଭଦ୍ରଲୋକ ବି ବସିଥିଲେ ତାଙ୍କ ଆଗରେ ବି ସେ ମାନିଲାନି। ମୁଁ ବାଧ୍ୟ ହୋଇକି ମୁଁ ଯାଇକି CDPO ବ୍ୟାଙ୍କ ଆଉ ଥାନାର ସପ୍ଲଡ଼ରକୁ ଦରଖାସ୍ତ କରିକି ଆସିଲେ ଆଉ ତା ଦରଖାସ୍ତ କରିକି ଆସିଲା ପରେ ସିଏ ପୁଣି ISC ଆଗରୁ ମାନିଲା ଥାନା ଆମ ସେନାପତି ବାବୁଙ୍କ ଆଗରେ ବି ମାନିଲା ISC ଆଗରୁ କହିଲା ଯେ ହଁ ମୁଁ ଜାଲ ଦସ୍ତଖତ କରିଛି ଆଉ ମୋତେ କ୍ଷମା କରିଦିଅ ଏଇଟା ସେ ତାଙ୍କର କ୍ଷମାର ଗୋଟେ ଯୋଗ୍ୟତା। ମୁଁ ଦାବି କରୁଛୁ ସେ ଅଙ୍ଗନବାଡ଼ିର ସିଏ ପୁରା ତାକୁ ସସ୍ପେଣ୍ଡ କରାଯାଉ ଆଉ ତା'ର ପୁରା ଆଇନରୁ କୋର୍ଟ ଦଣ୍ଡରେ ଦଣ୍ଡିତ କରାଯାଉ। ଦେଖନ୍ତୁ ଧୋବଶିଳା ଅଙ୍ଗନବାଡ଼ିରେ ଯେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସିଏ ବ୍ୟାପକ ଅର୍ଥ ଆତ୍ମସାତ କରିଥିବାର ପ୍ରମାଣ ମୋ ପାଖରେ ଅଛି। ସେଥିରେ ୱାର୍ଡ଼ ମେମ୍ବର ଜଣେ ସଦସ୍ୟ ଯେଉଁ ପଇସା ଅଛି ଫଣ୍ଡରେ ସେ ୱାର୍ଡ଼ ମେମ୍ବରଙ୍କ ନାଁରେ ବି ବ୍ୟାଙ୍କ ଆକାଉଣ୍ଟ ଅଛି ଜଏଣ୍ଟ ଆକାଉଣ୍ଟ ଅଛି ଅଙ୍ଗନବାଡ଼ି ୱାର୍କର ୱାର୍ଡ଼ କିନ୍ତୁ ତାଙ୍କୁ କିଛି ନ ପଚାରିକି ନ ଜଣେଇକି ସେ ତାଙ୍କ ଦସ୍ତଖତ କରିକି ବ୍ୟାଙ୍କରୁ ଟଙ୍କା ଉଠାଇ ନେଇଛନ୍ତି। ଏ ବ୍ୟାଙ୍କରୁ ଟଙ୍କା ଉଠାଇଲେ କେମିତି ବ୍ୟାଙ୍କ ମ୍ୟାନେଜର ଏଥିପାଇଁ ଦାୟୀ ହେବେ ଏ ଘଟଣା ସିଏ ଲେଖିକି ଦେବା ପରେ ପୁଲିସ ଆଜି ପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି। ମୁଁ ISCଙ୍କୁ କହିଥିଲି ISCଙ୍କୁ କହିବା ପରେ ISC କହିଲେ ଯେ CDPOଙ୍କ ରିପୋର୍ଟ ଆସିଲେ କରିବେ ଏପରି କିଛି ବ୍ୟବସ୍ଥା ନାହିଁ ଏଫ୍ଆଇଆର୍ଟା ତୁରନ୍ତ ରେଜିଷ୍ଟ୍ରେସନ୍ କରିବେ ତାପରେ ଏନକ୍ୱାରି ଷ୍ଟାର୍ଟ କରିବେ କାରଣ ଏଫ୍ଆଇଆର୍ ରେଜିଷ୍ଟ୍ରେସନ୍ ନ ହେବାରୁ ଏନକ୍ୱାରି କେମିତି ଷ୍ଟାର୍ଟ ହେବ ଆଗେ କେସ୍ ପଞ୍ଜୀକୃତ ହେବ ତାପରେ ଯାଇକି ଏନକ୍ୱାରି ହୁଏ। ଏଇ ଯେତେ ଯେତେ ଲୋକଙ୍କ ନାଁରେ ସବୁ ପଞ୍ଜୀକୃତ ହେଇପାରେ ଆରେଷ୍ଟ ହେଇଗଲା ଜଣେ ଲୋକ ଏଇ ଯେଉଁ ସେ ସିନେମାବାଲା ତା ପୁଅ ଯେଉଁ ଡ୍ରଗ୍ସ କାରବାର ଧରାପଡ଼ିଥିଲା ଆଗେ କେସ୍ ରେଜିଷ୍ଟ୍ରେସନ୍ ହେଲା ଏନକ୍ୱାରି ହେଲା ଆରେଷ୍ଟ ହେଲା ତାପରେ ପୁଣି ଏନକ୍ୱାରି ତାଙ୍କର ଜଣାପଡ଼ିଲା ମିଛ ପରେ ତାକୁ ଖଲାସ କଲେ। ସେମିତି ମୋର କହିବା କଥା ଆଗେ ପୁଲିସ କାହିଁକି କରିବନି ଏଇଟା ଗୋଟେ ବେଆଇନ କାମ ପୁଲିସ କରୁଛନ୍ତି ମାଇସିଙ୍କୁ କହିବା ପରେ ବି ଆଇ ସେ ପର୍ଯ୍ୟନ୍ତ କରିନାହାନ୍ତି ଏବଂ ଜାଲିଆତି କରିଛି ବୋଲି ସେ ଜାଲ କରିକି ଦସ୍ତଖତ କରିକି ଟଙ୍କା ନେଇଛି ବୋଲି CDPO ମୋ ପାଖରେ ମାନିଲେ ଆଜି ଫୋନ୍ରେ କଥା ହେଲି ସେ କହିଲେ ସେ ତ ମାନିସାରିଯିବା ପରେ ଆଉ କ'ଣ ଏନକ୍ୱାରି ସେ କହିଲେ ନାଇଁ ଗୋଟେ ସମାଧାନ କରିବା ପାଇଁ ସୁପରଭାଇଜର କହୁଛନ୍ତି ଯେ ତା ଆମ ଭିତରେ ଗୋଟେ ଆପୋଷ କରିବା ସୁପରଭାଇଜର ଏଥିରେ କିଏ ଏନକ୍ୱାରିଂ ଅଫିସରଟା ଦେଲେ ସମାଧାନ କରିବା ପାଇଁ କହୁଛି ଚୋର ସାଙ୍ଗରେ ତା'ମାନେ ସେ ଚୋରିରେ ଭାଗ ପାଇଛି ନହେଲେ ସେ କାହିଁ କହିବ ଏନକ୍ୱାରି ଅଫିସର ହେଲା ଧରିବ ଅପରାଧୀକୁ ଦଣ୍ଡ ଦେବ ଯଦି ମିଛ ଅଭିଯୋଗ ହୋଇଥିବ ଅଭିଯୋଗକାରୀକୁ ଦଣ୍ଡ ଦେବ କିନ୍ତୁ ଏନକ୍ୱାରିଂ ଅଫିସର କହୁଛି ସମାଧାନ କରିବା ତେଣୁ ଏଥିରୁ ଚିନ୍ତାଜନକ କିପରି ଉଦ୍ବେଗଜନକ ପରିସ୍ଥିତି ଆଜି ପ୍ରଶାସନରେ ଅଛି। BJD ପ୍ରଶାସନରେ ସର୍ବତ୍ର ଦୁର୍ନୀତି ଆଉ ଭ୍ରଷ୍ଟାଚାର ଭର୍ତ୍ତି ହୋଇଯାଇଛି ଆଉ ଏଇ ଡିପାର୍ଟମେଣ୍ଟଟା ବିଶେଷ କରି ISCDSରେ 99.9% ଚୋର ମାରି ଖାଉଛନ୍ତି କେବଳ ପିଲାଙ୍କ ପଇସା ଗୋଟେ 7 ଜଣ ପିଲା ରଖି 53 ଜଣଙ୍କର ପଇସା ନେଉଥିଲା ତାକୁ ଧରିକି ଆମେ ଦେଲୁ କଲେକ୍ଟର DSW ସବୁଆଡ଼େ କହିଲୁଣି ଏପର୍ଯ୍ୟନ୍ତ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି ଏଥର ମିଟିଂରେ ବି ପକାଇଲି ଦିଶା ମିଟିଂରେ ତାପରେ ବି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରିଲାନି। ଦାବି କରୁଛି ତୁରନ୍ତ ତାକୁ ଡିସ୍ଏନଗେଜ୍ କରାଯାଉ ତା ବିରୁଦ୍ଧରେ କ୍ରିମିନାଲ କେସ୍ ରେକର୍ଡ଼ କରିକି ତାକୁ ଆରେଷ୍ଟ କରାଯାଉ ତା'ଠାରୁ ସେଇଟା ରିକଭରି କରାଯାଉ ଏବଂ ସେଠି ନୂଆ ପୋଷ୍ଟିଂ ହେଉ।